হাই গাইস, ସମସ୍ତେ କେମିତି ଅଛନ୍ତି? ଆଶା କরি ସମସ୍ତେ ଭଲ ଅଛନ୍ତି। ଆଉ ମୁଁ ବି ଭଲ ଅଛି। ଆଉ ଆଜି ଆମେ ଯାଉଛୁ ଦାରିଙ୍ଗବାଡ଼ି ସଭା ଅଛି। ଆଉ ଏବେ ରାଇମା ଷ୍ଟେସନ ଲାଗି ଲୋକମାନେ যুগে যুগে তোমার তুমি অনাদি অনন্ত সত্য জীবন্ত অনাদি অনন্ত সত্য জীবন্ত চিরন্তন পরমেশ্বর ସବୁ গৌরব প্রশংসা যুগে যুগে তোমার ସବୁ গৌরব প্রশংসা যুগে যুগে তোমার যুগে যুগে তোমার
জীবন্ত অনাদি অনন্ত সত্য জীবন্ত চিরন্তন পরমেশ্বর ସବୁ গৌরব প্রশংসা যুগে যুগে তোমার যুগে যুগে তোমার
ଅବକାଶ ଦେଇଛନ୍ତି ତାଙ୍କ ସାନିଧ୍ୟ ମଧ୍ୟକୁ ଆସିବା। ପ୍ରବଳ ବର୍ଷା ହେଇଛି ଦେଖିପାରୁଥିବେ ପାଗ ବହୁତ ଖରାପ ଅଛି ଆଉ ଏବେ ସରିଲା ବ୍ରେକ୍ ହେଇଛି ଆଉ ହୋଟେଲକୁ ଆସିଛୁ ଆମେ ଖାଇବା ପାଇଁ ଅଧା ଲୋକ ଆସିନାହାନ୍ତି କଥା ଆମେ ବସି କଥାବାର୍ତ୍ତା ଚଲେଇଛନ୍ତି ସବୁ ଦୋକାନୀ ବସିଛନ୍ତି ତାଙ୍କେ ଆସିଲେ କିଛି ଖାଇ ଆର ଜଣଙ୍କର ଆଇଛି ତ ରାମପୁରୀ ଆଇ ଜଣେ ଖାଉଛି ନ ଜଗି ଖାଉଛି ଆମେ ସମସ୍ତେ ଅଛୁ ଆମକୁ ଖାଲି ଲୁଣ ଦେଇଛୁ ତ ଏଇଟା ପାଣି ଅଛି ନା ଅଛି ପାଣି ଟିକେ ଅଛି ସେ ଜଣେ ଏକା ଖାଉଛି ଜଣେ ଏକା ଦେଖ ଦେଖ ଆସିଲା ମୁଁ ବି ଖାଇବି ତୁ ୟାର ବି ଆଇଲା ଆଉ ଦାଦାର ଆଉ ତାବିର ଆସିଲେ ଖାଇ ଯାଇଥିଲୁ ଏଇଠି ଏବେ ଯାଉଛୁ ବାରି ବାରି ବର୍ଷା ଏତ ବି ତ ଦେଖିବାର ଅଛି ତୁ ଯେମିତିକି ତ ଜାଣିନଥିବୁ ଜାଣିନି କହ କାଇଆଡେ ଦେଖିକି ଯାଇଥିଲୁ ଖାଇକି ଆସିଲୁ
ମତେ କିଛି କହିପାରିବେ କି? ଆରେ ଗାଇସ୍ ଦିନ ଥିଲା ମୁଁ ଏଠି ପଢୁଥିଲି ଗାଇସ୍ କିଆରେ ଦୋକାନରେ ବସିକି ଯାଉଥିଲି ଡେଲି ଡେଲି। ଆପଣ କିଛି କହିବେ ମତେ? ଆପଣ କିଛି କହିବେ ମତେ? ଏ ମାଇଁଟି ପୁରା ଗୁପଚୁପ ছিল ସେ କଣ ସେ ଦୋକାନରେ ଗୁପଚୁପ ଖାଉଛି? ଆମ୍ବ ଏତେ ବଡଟା ଗୋଟେ କାଢିଥିଲି ସେ ଗଛରେ ଧୀରେ ଧୀରେ ଏଇଟା ଆଣି ଖାଉଛନ୍ତି ସମସ୍ତେ ସମସ୍ତେ ଖାଇଲୁ।